ତୁମେ ଆସିଗଲ ଚାଲ ତୁମକୁ ରୋଷେଇର ପରିଷ୍କାର ପରିଚ୍ଛନ୍ନତା ବିଷୟରେ କହୁଛି ରୋଷେଇ ଘରକୁ ଯିବା ନା ପ୍ରଥମେ ରୋଷେଇ ସ୍ଥାନ ଆଖପାଖ ସ୍ଥାନରେ କୌଣସି ଅପରିଷ୍କାର ଜିନିଷ ରହିବ ନାହିଁ ତାପରେ ରୋଷେଇଶାଳକୁ ଯିବା ବୁଝିଲି ଏବେ ରୋଷେଇଶାଳ ଭିତର ଭଲ ଭାବରେ ପରିଷ୍କାର କରିବା ଏହି ସ୍ଥାନଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବା ଚଟାଣ ଝରକା ଖାଦ୍ୟ ସାମଗ୍ରୀ ରଖିବା ସ୍ଥାନ ବିଭିନ୍ନ କୋଣ ସନ୍ଧିଗୁଡ଼ିକ କିଚେନ୍ ପ୍ଲାଟଫର୍ମ ଜାଲି ରୋଷେଇ ଘରେ ଯଥେଷ୍ଟ ଆଲୋକ ରହିଥିବ ଏବଂ ବାୟୁ ଚଳାଚଳ ହେଉଥିବା ଆବଶ୍ୟକ ନା ହଁ ଠିକ୍ କହୁଛ ଆଉ ରୋଷେଇ କରିବା ପୂର୍ବରୁ ବାସନଗୁଡ଼ିକ ଆଉଥରେ ପାଣିରେ ବିଛୁଳାଇ ଶୁଖେଇ ଦେବା ଖାଦ୍ୟ ସାମଗ୍ରୀ ରଖିବା ଏବଂ ରାନ୍ଧିବା ବାସନକୁ ଭଲ ଭାବରେ ଧୋଇବା ପରେ ପରିଷ୍କାର କପଡ଼ାରେ ପୋଛି ଶୁଖାଇ ରଖିବା ବୁଝିଲି ଆଉ କିଛି କଥା ଅଛି କି ଯାହା ପ୍ରତି ଧ୍ୟାନ ଦିଆଯିବ ହଁ ଏହି ବିଷୟ ପ୍ରତି ଧ୍ୟାନ ଦିଆଯିବ ଯେ ସଫା କରିବା ପାଇଁ ସମସ୍ତ ଜିନିଷ ଯେପରିକି ଝାଡ଼ୁ ପୋଛା କପଡ଼ା ସବୁ ଭଲ ଭାବରେ ଧୋଇ ରଖୁଛ ଆଉ କିଛି କଥା ହଁ ହାତାହାତି ସଫା କରିବେ ମୁଁ ବୁଝିପାରିଲିନି ଯଦି କୌଣସି ଜିନିଷ ଅପରିଷ୍କାର ହୋଇଯାଏ କିଛି ଜିନିଷ ତଳେ ପଡ଼ିଯାଏ ତେବେ ତାହାକୁ ତୁରନ୍ତ ପରିଷ୍କାର କରିବେ ପରେ ସଫା କରିବା ପାଇଁ ଛାଡ଼ିଦେବେ ନାହିଁ ଚାଲ ମୁଁ ଏବେବି ସଫାସଫି କରୁଛି ନମସ୍କାର